ଅଛି ମୁଁ ଅଛି ଟିକାଲରେ ପାଖରେ ଥିବା ୱାଟରଫଲ୍ ପାଖକୁ ଯାଉଛି ଯେଉଁଟାକି ହିଡ଼ନ୍ ୱାଟରଫଲ୍ ଯେଉଁଟାକି ଆଜିକାଲି ବହୁତ ହିଁ ହିଡ଼ନ୍ ୱାଟରଫଲ୍ ଖୋଜା ଚାଲିଛି ଆପଣମାନେ ଦେଖୁଥିବେ ସଦାବେଳେ ଖାଲି ହିଡ଼ନ୍ ୱାଟରଫଲ୍ ହିଡ଼ନ୍ ୱାଟରଫଲ୍ ସେମିତି ମିଳୁଛି କି କାହିଁକିନା ପାଖାପାଖି ହିଁ ରହୁଛି କିଛି ଜାଣି ହେଉନି ତ ଗୋଟେ ଭାଇଙ୍କଠୁ ଶୁଣିଥିଲି ବିଷୟରେ ତ ବର୍ତ୍ତମାନ ଯାଉଛି ସେ ଜାଗା ଉପରକୁ ତ ବର୍ତ୍ତମାନ ଏଇଟା ହେଉଛି ଟିକାଲର ମେନ୍ ମାର୍କେଟଟା ମାର୍କେଟଟା ଛୋଟିଆ ହେଲେ ବହୁତ ହି ସୁନ୍ଦର ଦେଖିପାରୁଥିବେ ପୁରା ରୋଡ଼ ପୁରା ଏତେ ଚଉଡ଼ା ନୁହଁ ହେଲେ ବି ବହୁତ ହି ମାନେ ମାର୍କେଟରେ ଗହଳି ହୁଏ ଆପଣମାନେ ଦେଖୁଥିବେ ଆଜି ଏଇଥିରେ ଏଠିକାର ସାପ୍ତାହିକ ହାଟଟା ଆପଣମାନେ ଦେଖୁଥିବେ ତ କିଛି କିଛି ଗହଳି ଆରମ୍ଭ ହେଇଗଲାଣି ଟିକେ ଯଦି ରାସ୍ତାଟା ଆହୁରି ବି ଚଉଡ଼ା ହୁଅନ୍ତା ତ ବହୁତ ହି ବଢ଼ିଆ ହୁଅନ୍ତା ଭଲ ହୁଅନ୍ତା କାହିଁକିନା ଦୁଇଟା ଗାଡ଼ି ଖଣ୍ଡେ ଯଦି ଏକାଧାରକୁ ଯିବ ତ ଗାଡ଼ି ମାନେ ରାସ୍ତାଟା ପୁରା ଜାମ୍ ହେଇଯାଉଛି ତ ଦେଖିପାରୁଥିବେ ଆଜି ଟିକେ ଭିଡ଼ ଅଛି ତ ସେଥିପାଇଁ ଟିକେ ଗହଳି ଗହଳି ହେଉଛି ତ ଆକ୍ଚୁଆଲି ସେ ଯେଉଁ ୱାଟରଫଲ୍ଟା ଅଛି ସେଇଟା ମୁଁ ବି କେବେ ଜାଣିନି ସେ ୱାଟରଫଲ୍କୁ ଯାଇନି କେବେ ଶୁଣିଥିଲି ତ ଟାଇମ୍ ମିଳିଲା ଆଜି ତ ଯିବା ଦେଖିବା ଏକ୍ସପ୍ଲୋର୍ କରିବା କେମିତି ଅଛି କ'ଣ ଅଛି ଆଉ ବେଶୀ ଦୂର ନାହିଁ ଟିକାଲରୁ ଜଷ୍ଟ ବେହେରାର ପାଖରେ ହିଁ ସୁକେଡ଼ି ବୋଲି ଗୋଟେ ଗାଁଟେ ଅଛି ସେ ଗାଁ ପାଖରେ ହିଁ ଦେଖିବାର ହାଟରେ ବହୁତ ହିଁ ଗହଳି ଅଛି ତ ଫୁଲବାନୀରେ ଯଦି ଆପଣମାନେ ଆସିବେ ପାଖାପାଖି ଆପଣଙ୍କୁ 35 କିଲୋମିଟର ପଡ଼ିବ ଟିକାବାଲି ଯାଏଁ ଆଉ ଯଦି ଆପଣମାନେ ଟିକାବାଲିରେ ଯଦି ବେହେରା ଗାଁ ସୁକେଡ଼ି ୱାଟରଫଲ୍ ଯାଇଯିବେ ୱାଟରଫଲ୍ ଯାଇ ହିଡ଼ନ୍ ୱାଟରଫଲ୍ ଯାଇଯିବେ ତ ପାଖାପାଖି ଆପଣଙ୍କୁ ଏକ୍ସଟ୍ରା 5 କିଲୋମିଟର 7 କିଲୋମିଟର ଏମିତି ପଡ଼ିବ ତ ଦେଖିବାର ଗହଳି ମୁଣ୍ଡ ଖରାପ ସବୁ ମାନେ ଗହଳି ହେଇଛି ଆଉ ଛୋଟିଆ ରାସ୍ତାକୁ ଆହୁରି ଗହଳି ତ ଆକ୍ଚୁଆଲି କ'ଣ ହେଉଛି ଏଠିକାର ଯେଉଁ ଲୋକାଲ୍ ମାର୍କେଟ୍ ହୁଏ ଯାହା ବି ସାପ୍ତାହିକ ମାର୍କେଟ୍ ସେଇଟା ରାସ୍ତା ସାଇଡ଼୍ରେ ହିଁ ବସନ୍ତି ଆଉ ସେଥିପାଇଁ ରୋଡ଼ ଜାମ୍ ହୋଇଯାଏ ଆପଣ ଦେଖୁଥିବେ ତ ମୋର ଯେତିକି ରାଇଟ୍ ସାଇଡ଼୍ରେ ଆପଣମାନେ ଦେଖୁଥିବେ ଏଇଟା ଲାଗିଛି ଏଇଟା ହେଉଛି ସାପ୍ତାହିକ ମାର୍କେଟ୍ ହେଉଛି ତ ସେଥିପାଇଁ ଟିକେ ଗହଳି ହେଉଛି ଆଜି ଆକ୍ଚୁଆଲି ଆରମ୍ଭ ହୋଇଗଲାଣି ଥଣ୍ଡା ଏତେ ଜୋର ହେଉଛି ଆପଣମାନେ ସହିପାରିବେନି କାହିଁକିନା କନ୍ଧମାଳର ଥଣ୍ଡା କିଛି ଅଲଗା ହିଁ ହାଡ଼ ଭଙ୍ଗା ଥଣ୍ଡା ଆମେମାନେ କହୁ ଆଉ ବାହାର ଲୋକ ବି କହୁଛନ୍ତି ଆଉ ଯେଉଁମାନେ କି ଥଣ୍ଡାର ମଜା ନେବାକୁ ଚାହୁଁଛନ୍ତି ତ ଫୁଲବାଣୀ ଆସନ୍ତୁ ତ ଆପଣମାନେ ଥଣ୍ଡାର ମଜା ନେଇପାରିବେ ଫୁଲବାଣୀରେ ବହୁତ ହିଁ ଥଣ୍ଡା ହୁଏ ବହୁତ ହିଁ ବହୁତ ମାନେ ବହୁତ ଥଣ୍ଡା ହୁଏ ହାଡ଼ ଭଙ୍ଗା ଥଣ୍ଡା ଯଦି ଆପଣମାନେ ଖାସ କରିକି ନଭେମ୍ବର ଡିସେମ୍ବର ନଭେମ୍ବରରୁ ଷ୍ଟାର୍ଟ ହେଇଯିବ ତ ସେଇ ସମୟରେ ଯଦି ଆପଣମାନେ ଆସିବେ ତ ଯେତିକି ବି ନୂଆ ଜାଗା ଟୁରିଷ୍ଟ ଜାଗା ଅଛି କନ୍ଧମାଳରେ ବହୁତ ହି ଫେମସ୍ ଫେମସ୍ ଜାଗା ଗୁଡ଼ାକ ଅଛି ଯେଉଁ ଜାଗା ଗୁଡ଼ାଏ କି ଆପଣମାନେ ବୁଲିକି ତା'ର ମଜା ନେଇପାରିବେ ତା ସଙ୍ଗେ ସଙ୍ଗେ ଥଣ୍ଡା ଯଦି ଆପଣମାନଙ୍କର କନ୍ଧମାଳର ଥଣ୍ଡା ଅନୁଭବ କରିବାକୁ ଚାହୁଁଛନ୍ତି ତ ଆପଣମାନେ ସେଇ ସମୟରେ ବି ଆସିଲେ ତା'ର ବି ମଜା ନେଇପାରିବେ ତ ଏଇଟା ହେଉଛି ମାନେ ଟିକାଲର ଏଣ୍ଡିଂ ତ ଆଗରେ ଗୋଟେ ଛକ ପଡ଼ିବ ଟେଙ୍ଗଡ଼ା ପତ୍ର ଛକ ତ ଆମକୁ ଦେଖନ୍ତୁ ଭିଡ଼ିଓକୁ ମୁଁ ଟୋଟାଲି ପୁରା ରାସ୍ତାଟା ଆପଣମାନଙ୍କୁ ସବୁ କହିଦେବି ଏ ଯାହା ଗାଁ ଜାଗାରେ ଆକ୍ଚୁଆଲି ବହୁତ ହି ମାନେ ସ୍ପିଡ଼୍ ବ୍ରେକର୍ ଗୁଡ଼ାକ ରଖିଛନ୍ତି ଗୋଟେ 100 ମିଟର ଯିବ ଆଉ ଥରେ ସ୍ପିଡ଼୍ ବ୍ରେକର୍ ଆଉ ଗୋଟେ 100 ମିଟର ଯିବ ଆଉ ଥରେ ସ୍ପିଡ଼୍ ବ୍ରେକର୍ ସେଇଟାକୁ ଦେଖାଯାଉଛି ସେଇଟା ହେଉଛି ଟିକାବାଲିର କଲେଜ ଟିକାଲି କଲେଜ ଆମେ ପାଖାପାଖି ଟେଙ୍ଗଳପତ୍ର ଛକର ପାଖାପାଖି ହେଇଗଲୁଣି ଆପଣମାନେ ଦେଖାଯାଉଥିବ ଏଇ ଯେଉଁ ଛକ ଅଛି ଏମିତି ଆପଣ ଯଦି ରାଇଟ୍ ଯିବେ ତ ଉଦୟଗିରି ସେପଟେ ବରହମପୁର ରୋଡ଼ ଆପଣ ଯାଇପାରିବେ ଆଉ ଯଦି ସିଧା ଯିବେ ତ ଚକାପାଦ ଯିବେ ତ ଆମେ ସିଧା ଯିବା ଆକ୍ଚୁଆଲି ଏଠୁ ପାଖାପାଖି କମ୍ ବାଟ ହେବ 5-7 କିଲୋମିଟର ହେବ ବେହେରା ଗାଁ ଆପଣମାନେ ଜାଣିଥିବେ କାହାକୁ ପଚାରିଦେଲେ ବି କହିଦେବେ ଯଦି ଆପଣ ନୂଆ ଆସୁଛନ୍ତି ତ ବର୍ତ୍ତମାନ ଆମେ ଟେଙ୍ଗଳପତ୍ର ଚକପାଦ ଯିବା ରୋଡ଼ ଆଇଲୁ ତ ଆମକୁ ବର୍ତ୍ତମାନ ଏଇଠୁ ଲେଫ୍ଟ ଯିବାକୁ ପଡ଼ିବ ଲେଫ୍ଟ ଗଲେ ହିଁ ଆମେ ଆମର ଡେଷ୍ଟିନେସନ୍ ପାଖରେ ପହଞ୍ଚିପାରିବା ଦେଖନ୍ତୁ ଗାଁ ଗହଳି ଭିତରକୁ ପଳେଇ ଆଇଲୁଣି ଆମେ ଆଉ ବହୁତ ହି ସୁନ୍ଦର ଲାଗୁଛି କିଛି ଜାଗାଟା ଦେଖିପାରୁଥିବେ କିଛି ନୀଳଗିରି ଗଛ ଲାଗିଛି ଆଉ ବହୁତ ହି ସୁନ୍ଦର ଲାଗୁଛି ସେ ରାସ୍ତାକୁ ଆହୁରି ବି ସୁନ୍ଦର କରୁଛି ଥଣ୍ଡାଟା ଆକ୍ଚୁଆଲି ବଢ଼ିଗଲାଣି ତ ଆସ୍ତେ ଆସ୍ତେ ଥଣ୍ଡାର ମଜା ହି ବାହାରି ପଡ଼ିଲାଣି ଥଣ୍ଡା ବର୍ତ୍ତମାନ ଏଇଥିରେ ଏଇ ଯେଉଁ ଗାଁଟା ହେଉଛି ଏଇଟା ହେଉଛି ନେପାସରୁ ଗାଁଟା ଗାଁର ନାଁ ହେଉଛି ନେପାସରୁ କିଛି ଅଲଗା ନାଁ
ତ ଆପଣମାନେ ଦେଖନ୍ତୁ ଆଉ ଗୋଟେ ୱାଟରଫଲ ଅଛି, ଏଇଟା ଆକ୍ଚୁଆଲି ପାଖାପାଖି ଦୁଇ ତିନିଟା ୱାଟରଫଲ ଅଛି, ସେଇଟା ଫାଷ୍ଟ ତ ଗୋଟେ ଫାଷ୍ଟ ନମ୍ବର ୱାନ୍। ତାପରେ ଆଉ ଗୋଟେ ତଳକୁ ଅଛି, ଆପଣ ସିଧା ଦେଖନ୍ତୁ, ଆଉ ବର୍ଷା ଦିନରେ ବହୁତ ହି ସୁନ୍ଦର ଲାଗେ ଏ ଜାଗାଟା। ବର୍ତ୍ତମାନ ପାଣି କମିଯାଇଛି ଯେଉଁଫଳରେ କି ଏତେ ମଜା ଆସୁନି। ବର୍ଷା ଦିନରେ ଆପଣ ଯଦି ଆସିବେ ତ ନିହାତି ଆମ ଆପଣମାନଙ୍କର ମନ ଭରିଯିବ, ଦେଖିପାରୁଥିବେ ଜାଗାଟା ବହୁତ ହି ବଢ଼ିଆ ଅଛି। ଆଉ ୱାଟରଫଲର ତ ଆପଣ ଦେଖିଥିବେ ଛଟିଆ ହେଲେ ବି ବହୁତ ହି ସୁନ୍ଦର ଅଛି। ତ ବର୍ତ୍ତମାନ ଏନ୍ଜୟ କରନ୍ତୁ ଭିୟୁଟାକୁ। ভিডিও যদি ভাল লাগিলে তো কমেন্ট করুন, লাইক করুন, শেয়ার করুন, আর যদি চ্যানেল নু আসেন আজ্ঞা সবসক্রাইব করুন, যা ফলে যেত ভিডিও আসবে আপনার সর্বপ্রথম পাইবেন। তো বর্তমান ভিউ দেখুন, ভিউ তো বর্তমান আমি ওয়াটারফলর শেষ আড়ক যা টিকি দেখিপার সেপটে যাই তার এন্ডিংটা, তো সেপটে যা টিকি বুলিবা দেখিবা। ଆଜ୍ଞା ଦେଖିପାରୁଥିବେ ଆପଣମାନେ ବହୁତ ହି ବଢ଼ିଆ ଛଟିଆ ହେଲେ ୱାଟର ବି ବହୁତ ହି ବଢ଼ିଆ ଭଲ ଲାଗୁଛି। ଆପଣମାନେ ଆସୁ